6 ମାସର ହାତୀ ଛୁଆ ଗୋଡ଼ରେ ଲାଗିଛି ଆଘାତ। ହାତୀ ଛୁଆଟିକୁ ଚିକିତ୍ସା ଦେବା ପାଇଁ ଚେଷ୍ଟା ଚାଲିଛି। 12ଟିକିଆ ହାତୀ ଦଳ ଭିତରେ ଛୁଆ ହାତୀଟି ଛୋଟେ ଛୋଟେ ଯାଉଥିବାର ଡ୍ରୋନ୍ ଦୃଶ୍ୟ ସାମ୍ନାକୁ ଆସିଛି। ହାତୀ ଦଳ ଏବେ କେନ୍ଦୁଝର ଜିଲ୍ଲା ସଦର ଫରେଷ୍ଟ ରେଞ୍ଜ ମୈଦାନକେଲ ଜଙ୍ଗଲରେ ରହିଛି। ଛୁଆ ହାତୀ ଦଳ ଭିତରେ ଥିବାରୁ ତାକୁ ଚିକିତ୍ସା କରିବାରେ ବାଧା ସୃଷ୍ଟି ହେଉଥିବା ସୂଚନା ଦେଇଛନ୍ତି କେନ୍ଦୁଝର ଡିଏଫ୍ଓ। ହାତୀ ଛୁଆଟିର ଚିକିତ୍ସା ପାଇଁ 2ଟି ଥର୍ମାଲ ଡ୍ରୋନ୍ ସହିତ ସଦର ପଶୁ ଚିକିତ୍ସା ଦଳ WTIର ଏକ ଦଳ, 2 ଜଣ ACFO ଏବଂ 15 ଜଣ ଗଜସାଥୀ ସାଙ୍ଗରେ ରହିଛନ୍ତି। जदि आपन को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु।